ଆମେ ଆଜି ଗ୍ରୀନ୍ ମସଲା ଦିଆ ଆଳୁ ତରକାରୀ କରିବା। ଛୋଟ ସାଇଜ୍ ଗୋଟା ଆଳୁ ସିଝେଇ ଦେବା ପ୍ରଥମେ, ତାପରେ ତାକୁ କଣ୍ଟା ଚାମଚ ନେଇକରି ଏହିପରି ଫୁଟାଇ ଦେବା। ଫୁଟାଇ ସାରିଲା ପରେ ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି କାଟିଦେବା। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ, କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର ଦେଇକରି ଭଲ ଭାବରେ ପେଷ୍ଟ ବନାଇଦେବା। ତାପରେ ଟମାଟୋକୁ ବି ଗୋଟେ ପେଷ୍ଟ ବନାଇଦେବା। କରେଇ ଗରମ କରିବା, ତାପରେ ସୋରିଷ ତେଲ ପକାଇବା। ଯେଉଁ ପିଆଜ କ୍ୟାପ୍ସିକମ୍ କଟା ରଖିଥିଲେ ତାକୁ ଦେଇକରି ଅଳ୍ପ ଭାଜିବା। ଅଳ୍ପ ଭାଜିଲା ପରେ ଯେଉଁ ଆଳୁ ସିଝା ଥିଲା ତାକୁ ପକାଇକରି ଭାଜିବା। ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ପକାଇକରି ଭାଜିଦେବା। ଭାଜି ହେଲା ପରେ ତାକୁ ଅଲଗା ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ସେମ୍ କରେଇରେ ତେଲ, ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇବା। ତାପରେ ପିଆଜ କଟା ଦେଇଦେବା। ପିଆଜ ଭାଜିଗଲା ପରେ ଯେଉଁ ପେଷ୍ଟ ବନେଇଥିଲେ ଧନିଆ ପତ୍ର, ପୁଦିନା ପତ୍ର ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇଦେବା। ପକାଇ ସାରିଲା ପରେ ଟିକେ କଭର୍ କରିଦେବା। ଦେଖନ୍ତୁ କେମିତି ଏବେ ତେଲ ଉପରକୁ ଉଠିଲାଣି। ତାପରେ ଆମେ ତା ଦେହରେ ଜିରା ଗୁଣ୍ଡ ପକାଇବା ଆଉ ଟମାଟୋ ପେଷ୍ଟ ପକାଇଦେବା। ଧନିଆ ପତ୍ର ଯେହେତୁ ଆମେ ବାଟିଥିଲେ, ଧନିଆ ପତ୍ର ଆମେ ସେଥିରେ ପକାଇବା ନାହିଁ। ତାପରେ ଘୋଡ଼େଇ ଢଙ୍କଣା ଏବେ ଟେକିବା। ତାପରେ ଦେଖନ୍ତୁ ତେଲ ପୁଣି ଉଠିଲାଣି ଉପରକୁ। ତାପରେ ଭଜା ଆଳୁ, କ୍ୟାପ୍ସିକମ୍, ପିଆଜ ରଖିଥିଲେ ତାକୁ ପକାଇକିରି ଭଲ ଭାବରେ ମସଲା ସହିତ କଷିଦେବା। ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଥଣ୍ଡା ପାଣି ଦେବାନି, ଆମେ ପାଣିକୁ ଗରମ କରିକିରି ଏଥିରେ ଦେବା। ଗରମ ପାଣି ଦେଇ ସାରିଲା ପରେ ଆମେ ସେଥିରେ ଢଙ୍କଣ ଘୋଡ଼େଇ ଦେବା। ତାପରେ 10 ମିନିଟ୍ ଛାଡ଼ିକିରି ଦେଖିବା ଆମର ଆଳୁ ସବୁ ହେଇଗଲାଣି ସିଝି ସାଜି। ତାପରେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଦେଇ ସାରିଲା ପରେ ଆଉ 2 3 ମିନିଟ୍ ଢାଙ୍କଣ ବନ୍ଦ କରି ରଖିବା। ତାପରେ ଏବେ ଦେଖନ୍ତୁ ଆମର ତରକାରୀ ପୁରା ରେଡ଼ି ହେଇଗଲା। ହରିଆଲି ମସଲା ଆଳୁ କରି ବା ଗ୍ରୀନ୍ ମସଲା ଦିଆ ଆଳୁ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଭାତ ରୁଟି ସହିତ।